ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ସୂର୍ଯ୍ୟ କୁମାର ଯାଦବ କାହିଁକି ହେଲେ କ୍ୟାପ୍ଟେନ୍? ବଡ଼ ବୟାନ ଦେଲେ ଅଗରକର। ଜି ହଁ ଦର୍ଶକ ବନ୍ଧୁ, ଦଳର ନୂତନ ମୁଖ୍ୟ କୋଚ୍ ଗୌତମ ଗାମ୍ଭୀରଙ୍କ ସହ ଶ୍ରୀଲଙ୍କା ଗସ୍ତ ପୂର୍ବରୁ ଅଜିତ ଅଗରକର ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରିଥିଲେ। ଏହି ଭ୍ରମଣକାରୀ ଭାରତୀୟ ଦଳ ଜୁଲାଇ 27ରୁ ଆୟୋଜକ ଶ୍ରୀଲଙ୍କା ବିପକ୍ଷରେ 3ଟି ଟି ଟ୍ୱେଣ୍ଟି ଏବଂ ଅନେକ ଦିନିକିଆ ମ୍ୟାଚ୍ ଖେଳିବ। ତ କ'ଣ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି ଟ୍ୱେଣ୍ଟି କ୍ୟାପ୍ଟେନ୍ ପଦରୁ ହଟାଗଲା, ଆଉ କ'ଣ ପାଇଁ ସୂର୍ଯ୍ୟ କୁମାର ଯାଦବଙ୍କୁ ଟି ଟ୍ୱେଣ୍ଟି କ୍ୟାପ୍ଟେନ୍ ସଫା ଦେଇଛି, ଏହାକୁ ନେଇ ଆମର ଭାରତୀୟ ସିଲେକ୍ସନ କମିଟିର ଅଧ୍ୟକ୍ଷ ଅଜିତ ଅଗରକର ଏକ ବଡ଼ ବୟାନ ଦେଇଛନ୍ତି। ତ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କ'ଣ ପାଇଁ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି ଟ୍ୱେଣ୍ଟି କ୍ୟାପ୍ଟେନ୍ ପଦରୁ ହଟାଇ ଦେଇଗଲେ, ସୂର୍ଯ୍ୟ କୁମାର ଯାଦବଙ୍କୁ ଟି ଟ୍ୱେଣ୍ଟି କ୍ୟାପ୍ଟେନ୍ ଦିଆଗଲା, କ'ଣ କହିଛନ୍ତି ଅଗରକର, ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାର୍ଟ ବଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚ୍ୟାନେଲ ଦେଖ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ସୂର୍ଯ୍ୟ କୁମାର ଯାଦବଙ୍କୁ ଭାରତୀୟ ଟି ଟ୍ୱେଣ୍ଟି ଦଳର ଅଧିନାୟକ କାହିଁକି କରାଗଲା? ଶ୍ରୀଲଙ୍କା ଗସ୍ତ ପାଇଁ ଦଳ ଘୋଷଣା ହେବେ ପରଠାରୁ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ଏହି ପ୍ରଶ୍ନ ଉଠିଛି। ବର୍ତ୍ତମାନ ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ସୋମବାର ସକାଳେ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର କାରଣ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ସୂର୍ଯ୍ୟ କୁମାର ଯାଦବ ଅଧିନାୟକ କରିବାର ନିଷ୍ପତ୍ତି ଫିଟନେସ୍, ଡ୍ରେସିଂ ରୁମ୍ରେ ମିଳିଥିବା ମତାମତ ଏବଂ ନିରନ୍ତର ଉପଲବ୍ଧାକୁ ଦୃଷ୍ଟିରେ ରଖି ନିଆଯାଇଛି। ଦଳର ନୂତନ ମୁଖ୍ୟ କୋଚ୍ ଗୌତମ ଗାମ୍ଭୀରଙ୍କ ସହ ଶ୍ରୀଲଙ୍କା ଗସ୍ତ ପୂର୍ବରୁ ଅଜିତ ଅଗରକର ସୋମବାର ଏକ ସାମ୍ବାଦିକ ସମ୍ମିଳନୀ ସମ୍ବୋଧିତ କରିଥିଲେ। ଏହି ଭ୍ରମଣକାରୀ ଭାରତୀୟ ଦଳ ଜୁଲାଇ 27ରୁ ଆୟୋଜକ ଶ୍ରୀଲଙ୍କା ବିପକ୍ଷରେ 3ଟି ଟି ଟ୍ୱେଣ୍ଟି ଏବଂ ଅନେକ ଦିନିକିଆ ମ୍ୟାଚ୍ ଖେଳିବ। ଏହି ମିଳିତ ସାମ୍ବାଦିକ ସମ୍ମିଳନୀରେ ଅଗରକର କହିଛନ୍ତି, ଫିଟନେସ୍ ଏକ ବଡ଼ ଆହ୍ୱାନ ଥିଲା ଓ ଆମେ ଏହା ଚାହୁଁଥିଲୁ ଯେ ପ୍ରାୟତଃ ଉପଲବ୍ଧ ହେବ। ଆମେ ଭାବୁଛୁ ଯେ ଜଣେ ଦକ୍ଷ ଅଧିନାୟକ ଏବଂ ସେ କିପରି ଭାବରେ ଭୂମିକା ଫିଟ୍ ହେବେ ତାହା ଆମକୁ ଦେଖିବାକୁ ହେବ। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ ଅଗରକର କହିଛନ୍ତି, ହାର୍ଦ୍ଦିକଙ୍କ ଭଳି ଦକ୍ଷତା ସେଟ୍ ଏବଂ ଫିଟନେସ୍ ପାଇବା କଷ୍ଟସାଧ୍ୟ, ଆମକୁ ଆଉ କିଛି ସମୟ ମିଳିଛି ଏବଂ ଆମେ କିଛି ଜିନିଷ ଦେଖିପାରିବ ବୋଲି ଅଗରକର କହିଛନ୍ତି। ଆମେ ଚାହୁଁଥିଲୁ କି ଯିଏ ବାରମ୍ବାର ଉପଲବ୍ଧ ହେବ, ଯେତେବେଳେ ସେ କେଏଲ୍କୁ ହଟାଗଲା ସେ ମୁଁ ସେଠାରେ ନଥିଲି ବୋଲି ଅଜିତ ଅଗରକର କହିଛନ୍ତି। ଶ୍ରୀଲଙ୍କା ବିପକ୍ଷ ଟି ଟ୍ୱେଣ୍ଟି ସିରିଜ୍ ଜୁଲାଇ 27ରୁ ଆରମ୍ଭ ହେବ, ଏହାପରେ 28 ଏବଂ 30 ଜୁଲାଇରେ ମ୍ୟାଚ୍ ଖେଳାଯିବ। ଏହି ସମସ୍ତ ମ୍ୟାଚ୍ ପାଲେକେଲେ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। 3ଟି ମ୍ୟାଚ୍ରେ 15 ସଦସ୍ୟ ବିଶିଷ୍ଟ ଟି ଟ୍ୱେଣ୍ଟି ଦଳର ନେତୃତ୍ୱ ନେବେ ସୂର୍ଯ୍ୟ କୁମାର ଯାଦବ। ଏହାପରେ 2, 4 ଏବଂ 7 ଅଗଷ୍ଟରେ କଲମ୍ବୋ ଆର୍ ପ୍ରେମଦାସ ଷ୍ଟାଡିୟମରେ ଓଡ଼ିଆ ଖେଳାଯିବ। ଗତ ମାସରେ ୱେଷ୍ଟଇଣ୍ଡିଜରେ ହୋଇଥିବା ବିଶ୍ୱକପ୍ରେ ଭାରତକୁ ଆଗେଇ ନେଇଥିବା ଟି ଟ୍ୱେଣ୍ଟି ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇଥିବା ରୋହିତ ଶର୍ମା ଓଡ଼ିଆ ଦଳର ଅଧିନାୟକ ଭାବେ ଫେରିବେ। ତ କ୍ରିକେଟ ପ୍ରେମୀଙ୍କ ପାଇଁ ଯେଉଁ କାରଣ ଅସ୍ପଷ୍ଟ ଥିଲା, କ'ଣ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି ଟ୍ୱେଣ୍ଟି କ୍ୟାପ୍ଟେନ୍ ପଦରୁ ହଟାଗଲା, ସୂର୍ଯ୍ୟ କୁମାର ଯାଦବଙ୍କୁ ଟି ଟ୍ୱେଣ୍ଟି କ୍ୟାପ୍ଟେନ୍ ଦିଆଗଲା, ତ ଏହି ବଦଳରେ ଆମର ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଧ୍ୟକ୍ଷ ଅଗରକର କହିଛନ୍ତି କି ମୁଖ୍ୟ କାରଣ ହେଉଛି ଫିଟନେସ୍ ଆଉ ଉପଲବ୍ଧ। ସେ ଟିମ୍ରେ ସଦାବେଳେ ଯେ ଫିଟନେସ୍ ରହୁଥିବେ, ସେମାନେ ସୁସ୍ଥ ସବଳ ସଦା ଟିମ୍ ପାଇଁ ଯୋଗଦାନ ଦେଉଥିବେ ଆଉ ଟିମ୍ରେ ସଦାବେଳେ ଉପଲବ୍ଧ ରହୁଥିବେ, ତ ତାଙ୍କୁ ଦେଖି ଆମେ ସଦାବେଳେ ଏମିତି ଏକ ଆଗାମୀ 2026 ଟି ଟ୍ୱେଣ୍ଟି ୱାର୍ଲଡ କପ୍ ପାଇଁ ଏମିତି ପରଫେକ୍ଟ ମାନେ ଗୋଟେ ଯୋଗ୍ୟତା କ୍ୟାପ୍ଟେନ୍ ଖୋଜୁଛୁ ଯାହା ଆପଣଙ୍କୁ ଆମେ ଦେଇଛୁ। ସୂର୍ଯ୍ୟ କୁମାର ଯାଦବ ତାହା ଆମେ ସମସ୍ତେ ଖେଳାଳି ଡ୍ରେସିଂ ରୁମ୍ରେ କଥାବାର୍ତ୍ତା ହେଇ ମୁଖ୍ୟ କୋଚ୍ ଆଉ ଅନ୍ୟ ଖେଳାଳିଙ୍କ ସହ କଥାବାର୍ତ୍ତା ହେଇ ଆମେ ଯାହା ନିଷ୍ପତ୍ତି ନେଇଛୁ, ସୂର୍ଯ୍ୟ କୁମାର ଯାଦବଙ୍କୁ ଟି ଟ୍ୱେଣ୍ଟି କ୍ୟାପ୍ଟେନ୍ ଦେଇଥିବାରୁ ଆମେ ଖୁସି ଅଛୁ ବୋଲି ସମସ୍ତେ କହିଛନ୍ତି। ତ ଏଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହଟାଗଲା କି ତାଙ୍କ ଉପଲବ୍ଧ ଟିମ୍ରେ ସଦାବେଳେ ନଥାନ୍ତି ସେ, କାରଣ ସଦାବେଳେ ଏନି ଟାଇମ୍ ଦେଖିବେ ଯେତେବେଳେ ଇଞ୍ଜୁରି କାରଣରୁ ସେ ଟିମ୍ରୁ ବହୁତ ସମୟ ବାହାର ରହିଥାନ୍ତି, ତ ସେଥିପାଇଁ ତାଙ୍କୁ କ୍ୟାପ୍ଟେନ୍ ପଦରୁ ହଟାଯାଇଛି। ତ ଏଥିପାଇଁ ଆଗରୁ ବହୁତ ଫ୍ୟାନ୍ସ ନିରାଶ ହେଲେ କି କ'ଣ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ ପଦରୁ ହଟାଗଲା, ତ ଏବେ କ୍ରିକେଟ ପ୍ରେମୀଙ୍କ ପାଇଁ କିଛି ଆପୋଷ୍ଟି ମିଳିବ କି ଏଥିପାଇଁ ଭାରତୀୟ ଦଳରୁ ତାଙ୍କୁ ହଟାଯାଇଛି। ତଥାପି ଭାରତୀୟ ଦଳ ଯଦି ହଟାଯାଇଥାନ୍ତା ତାଙ୍କୁ ଟି ଟ୍ୱେଣ୍ଟି ସ୍କ୍ୱାଡ୍ରେ ସାମିଲ କରାଯାଇଛି, ତଥାପି ତାଙ୍କୁ 22 କ୍ୟାପ୍ଟେନ୍ ରଖାଯାଇପାରିଥାନ୍ତା, କିନ୍ତୁ ସୁମନ ଗିଲ୍କୁ 22 କ୍ୟାପ୍ଟେନ୍ ଦିଆଯାଇଛି, ତ ତଥାପି ଫ୍ୟାନ୍ସଙ୍କ ମନରେ ବହୁତ ନିରାଶ ରହିବ। ଆଉ ୱାର୍ଲଡ କପ୍ରେ ଯେଉଁ ଦମଦାର ପ୍ରଦର୍ଶନ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଗୋଟିଏ ପଟରେ ହାର୍ଦ୍ଦିକ ପାଣ୍ଡ୍ୟା ଭାଙ୍ଗି ଯାଇଥିବା ବେଳେ ଗୋଟିଏ ପଟରେ ତାଙ୍କର ନତାଶା, ତାଙ୍କ ସ୍ତ୍ରୀ, ତାଙ୍କର ଡାଇଭର୍ସ ହୋଇଥିବା ଛାଡ଼ି ପିଲାଛୁଆମାନେ ଛାଡ଼ି ସେ ବର୍ତ୍ତମାନ ଏକୁଟିଆ ରହୁଛନ୍ତି। ଗୋଟେ ପଟରେ ତାଙ୍କର ଏବେ ବୈବାହିକ ଜୀବନ, ଆଉ ଗୋଟେ ପଟରେ ତାଙ୍କ କ୍ୟାରିୟର, ବହୁତ ସେ ଦୁଃଖରେ ବର୍ତ୍ତମାନ ମାନେ ସଂଘର୍ଷ କରୁଛନ୍ତି। କ୍ୟାପ୍ଟେନ୍ ପଦରୁ ବି ଛଡ଼ାଇ ନିଆଯାଇଛି, ତ ଆଗକୁ କ'ଣ ହେବ, କେଉଁଭଳି ସେ କ୍ରିକେଟ ଜାରି ରଖିବେ ତାହା ଦେଖିବାକୁ ମିଳିବ। ତ ବଡ଼ ଅପଡେଟ୍ ଥିଲା ଯାହା ଆପଣମାନଙ୍କୁ ଜଣାଇଲି, କ'ଣ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ଛଟାଗଲା ଆଉ ସୂର୍ଯ୍ୟ କୁମାର ଯାଦବଙ୍କୁ କ'ଣ ପାଇଁ କ୍ୟାପ୍ଟେନ୍ କରାଗଲା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜାଦା ସେୟାର କରିବେ, କାରଣ ଏଇଭଳିଆ ଲାଟେଷ୍ଟ କ୍ରିକେଟ କଣ୍ଟେଷ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲରେ ହିଁ ପାଇବେ। ଅପଡେଟ୍ ଯଦି ଆପଣ ଭଲ ଲାଗିଥାଏ ତ ଲାଇକ୍ କରିଦେବେ ଆଉ ଜାଦା ସେୟାର କରିଦେବେ। ତ ଦେଖାହେବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।